ଯେହେତୁ ବିଜୁବାବୁଙ୍କର ସେ ପଟ ଶିଷ୍ୟ ଥିଲେ, ବିଜୁବାବୁଙ୍କର ଚେଲା ଥିଲେ ଏବଂ ଜନତା ଦଳର ସଂଗଠନକୁ ଆଗକୁ ନେବା ପାଇଁ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଆମର ଜିଲ୍ଲା ବି ଆସୁଥିଲେ ଏବଂ 90 ଦଶକ ଯେତେବେଳେ ସେ ପଞ୍ଚାୟତରାଜ ମନ୍ତ୍ରୀ ଦାୟିତ୍ୱରେ ଥିଲେ ସେହି ବର୍ଷ ମୁଁ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି ଏବଂ ମୋର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେ ମନ୍ତ୍ରୀ ହିସାବରେ ସବୁ କାର୍ଯ୍ୟ କରୁଥିଲେ। ସେତେବେଳୁ ଦମବାବୁଙ୍କ ସାଙ୍ଗରେ ସମ୍ପର୍କ ଥିଲା ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ସେ ସବୁବେଳେ ମୋତେ ମନେ ପକାଉଥିଲେ, ଡାକୁଥିଲେ, ଆରେ ତୁମେ ଆସୁନା କାହିଁକି, କେଉଁଠି ଅଛ, କ'ଣ ଅଛ। ମୁଁ ଆସିକି ତାଙ୍କ ପାଖେ ବସୁଥିଲି, ଘଣ୍ଟା ଘଣ୍ଟା କଥା ହେଇକି ଯାଉଥିଲି। ସେ ବହୁତ ଖୋଲା ଲୋକ ଥିଲେ ଏବଂ କୌଣସି କଥାକୁ ସେ ପ୍ରକାଶ କରିବା ପାଇଁ ବା ଓପେନ୍ଲି କହିବା ପାଇଁ ଡରୁନଥିଲେ, ଓପେନ୍ଲି କହୁଥିଲେ। ସେମିତି ଗୋଟେ ରାଜନେତାଙ୍କର ଆଜି ଦେହାନ୍ତ ହେଇଛି, ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଏବଂ ଆମର ଦଳ ପାଇଁ ଅନେକ କ୍ଷତି ଘଟିଛି। ଯେ ଦାମ ରାଉତଙ୍କ ଭଳିଆ ଗୋଟେ ଆଉ ଗୋଟେ ରାଜନେତା ଜନ୍ମ ହେବାଟା ବହୁତ କଷ୍ଟ। ଏଇଭଳି ନିର୍ଭୀକ ନେତା ଯିଏକି ବିଜୁବାବୁଙ୍କ ସାଙ୍ଗରେ କାମ କରି ବିଜୁବାବୁଙ୍କ ଯେଉଁ ରାସ୍ତାରେ ବିଜୁବାବୁ ତାଙ୍କୁ ଚାଲିବାର ଶିଖାଇଥିଲେ, ସେହି ରାସ୍ତାରେ ସେ ଶେଷ ଜୀବନ ପର୍ଯ୍ୟନ୍ତ କୌଣସି କଥାକୁ ନ ଡରି ଗୋଟେ ନିଡର ନେତା ଭାବରେ ଥିଲେ, ଆଜି ସମସ୍ତଙ୍କ ପାଇଁ ବହୁତ ଦୁଃଖର କଥା। ଏ ମୋ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ମୁହୂର୍ତ୍ତ, କାରଣ ଦାମ ଭାଇଙ୍କ ସାଥିରେ ଗଲା 50 ବର୍ଷର ସମ୍ପର୍କ। କାରଣ ଅବିଭକ୍ତ କଟକ ଜିଲ୍ଲାରେ ଯେତେବେଳେ କଟକ ସହର ରାଜନୀତିର ପ୍ରାଣକେନ୍ଦ୍ର ଓଡ଼ିଶାରେ ଥିଲା, ଦାମ ଭାଇଙ୍କ ଆସର କଟକରେ ଜନ୍ମୁଥିଲା। ଆମମାନେ କଟକରେ ଯୁବନେତା ଭାବରେ ତାଙ୍କ ସହିତ ସମ୍ପର୍କିତ, ଅନୁପ୍ରାଣିତ। ସେ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ଜୀବନ ସାରାର ରାଜନୀତିକୁ ଯଦି ତର୍ଜମା କରିବେ, ଯେକୌଣସି ବିବାଦୀୟ ପରିସ୍ଥିତିରେ ସେ ବକ୍ତବ୍ୟ ରଖିପାରନ୍ତି, ଶାଣିତ ବକ୍ତବ୍ୟ ରଖନ୍ତି ଏବଂ ତାକୁ ତର୍କସିଦ୍ଧ ମଧ୍ୟ କରିଥାନ୍ତି। ଇଏ ଥିଲା ତାଙ୍କର ଦକ୍ଷତା। ତେଣୁ ଓଡ଼ିଶା ରାଜନୀତିରେ ସେ ଏକ ଚର୍ଚ୍ଚିତ ନେତା ଥିଲେ। ତାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ଶୂନ୍ୟସ୍ଥାନ ତିଆରି କରିଛି ଏବଂ ତାଙ୍କର ବାଗ୍ମିତା ଏବଂ ଯେଉଁ ଆକସ୍ମିକ ସହସା ଯେଉଁ ବୁଦ୍ଧି ସେ ପ୍ରୟୋଗ କରନ୍ତି ରାଜନୀତିରେ ତାଙ୍କ ବକ୍ତବ୍ୟରେ, ତାହା ନିଶ୍ଚିତ ଭାବରେ ରାଜନୀତିରେ ଥିବା ବ୍ୟକ୍ତିତ୍ୱ ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳର ଲୋକ ଅପେକ୍ଷାରତ ଥାନ୍ତି ଏ ସମସ୍ୟାରେ ଦାମବାବୁଙ୍କର ବକ୍ତବ୍ୟ କ'ଣ ହେବ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ ରାଜନୀତିରେ ନିଶ୍ଚିତ ଭାବରେ 50 ବର୍ଷ ରାଜନୀତିର ଏକ ବିରଳ ବ୍ୟକ୍ତିତ୍ୱ, ତାକୁ ହରାଇବାରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ତିଆରି ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।